ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଏ ବ୍ୟାଗ୍ରେ କ'ଣ ଅଛି। ଯାହାକୁ ମୁଁ ରାତିରେ ଚୁପଚାପ ସ୍ୱାମୀକି ଧରେଇଦେଲି। ଆଉ ଆଗରେ ଗୋଟେ ବ୍ୟାଗ୍ ଅଛି ଆଉ ପଛରେ ବି ଗୋଟେ ବ୍ୟାଗ୍ ଅଛି। ଦେଖନ୍ତୁ, ଏପଟେ ଆଉ ଟିକେ ଏପଟକୁ ଗଲେ ଆପଣ ଦେଖିପାରିବେ, ଏପଟେ ଆଉ ଗୋଟେ ମଧ୍ୟ ବ୍ୟାଗ୍ ଅଛି। ଚାଲନ୍ତୁ, ସ୍ୱାମୀକି ରାତିରେ ବ୍ୟାଗ୍ରେ କ'ଣ ଦେଇଦେଲି। ମୁଁ ମୁଁ ଭାବୁଛି କିଛି ଗୋଟେ ନୂଆ କରିବା ପାଇଁ, ତ ସେଥିପାଇଁ। ଆଉ ଦେଖନ୍ତୁ, ଏ ହାଣ୍ଡି ଭିତରେ କ'ଣ ଅଛି ଦେଖିବା। ମୁଁ ଖୋଲୁଛି। ସାପ ଅଛି ନା ବେଙ୍ଗ? ନା ନା ନା, ଏସବୁ କିଛି ନାହିଁ। ଏଇଟା କ'ଣ ଦେଖାହେଉଛି, ଟିକେ ଗେସ୍ କରି ଆପଣ କହିବେ ତ ଏଇଟା କ'ଣ? ମୁଁ ଆଦରୁ କିଛି ଅଧା କାଢ଼ିଦେବି, କାରଣ ଆପଣ ଗୋଟେ ଓଡ଼ିଆରେ ଗୋଟେ ଢଗ ଜାଣିଥିବେ, ସେଇଟା ବୋଧେ ମୁଁ କହିପାରିବି କି ନାହିଁ ମୁଁ ଜାଣିନି, ମୋର ଭୁଲ ହେଇ ବି ପାରେ। ଆଉ ସରି, ମୁଁ ଆଗତୁରା କହିଦେଉଛି। ଯେଉଁ କଥାରେ କହନ୍ତିନି, ଆର ତାର ଦେଖି ଡେଉଁଛି ମୋ ଡାହାଣ ଆଖି, ଇଏ ସେଇଭଳିଆ କଥା ଆଜ୍ଞା। ମୁଁ ଶୁଣିଥିଲି କାଲି ଆମ ପଡ଼ୋଶୀ ଘର ଦିଦି ଜଣେ କହୁଥିଲେ ସେ ବଢ଼ି ପକେଇବେ, ତେଣୁ ମୁଁ ଆଗୁଆ ରାତିରେ ଭାବିଛି ସବୁ କାମ କରିଦେବି, କିନ୍ତୁ ମୋତେ କିଛି ଜଣା ନାହିଁ। ଆଉ ଏବେ ଫୁଲ ବୋଲି ଫୁଲବାଲା ଭାଉଜ ସିଏ ଆସିବେ ଫୁଲ ଦେବା ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଦେଖିବା ସେ ମୋତେ ଟିକେ ସାହାଯ୍ୟ କରିବେ। ଆଉ ଭାଉଜ, ଟିକେ ରୁହ, ମୋତେ ଟିକେ ସାହାଯ୍ୟ କର, ମୋତେ ପା କିଛି ଏଗୁଡ଼ାକ ଆସୁନି। ଆଉ ଆସ ଆସ। ଆଉ ଜାଣିଛନ୍ତି, ଆମ ପଡ଼ିଶା ଘର ଯେଉଁ ଦୁଇ ଜଣ ଭାଉଜ ଅଛନ୍ତି, ସେମାନେ ମୋତେ ବହୁତ ଆଗରୁ କହୁଥିଲେ, "ଦିଶା ମମ୍ମି, ବଢ଼ି କେଉଁଦିନ ପକେଇବ? ନାନୁ ମମ୍ମି, ବଢ଼ି କେଉଁଦିନ ପକେଇବ?" ମୁଁ ତାଙ୍କୁ ଆଗରୁ କହୁଥିଲି, ହଉ, ମୁଁ ଯେଉଁଦିନ ପକେଇବି ମୋତେ ଟିକେ ତମେ ସାହାଯ୍ୟ କରିବ। ଆଜି ଦେଖିଲା ବେଳକୁ ସେମାନଙ୍କର ଦେଖା ଦର୍ଶନ ନାହିଁ। ଏ ତାଙ୍କ ନାଁ ଧରୁ ଧରୁ ସେମାନେ ଆସି ହାଜର ହେଇଗଲେ। ଆଉ ଦେଖନ୍ତୁ, ମୁଁ ଏଠି ଏପଟେ ଦେଖୁଛି ହେଇଛି ନା ହେଇନି, ହେଇଛି ନା ହେଇନି। ଆରି ଭିତରେ ଅଲମୋଷ୍ଟ ଟିକେ ଟିକେ ମୋତେ ଆସିଲାଣି, ମୁଁ ଟିକେ ଟିକେ କଲିଣି। ଏଇଟା ବହୁତ ଫଣଫଣିଆ ହେଇଛି, ମାନେ ବଢ଼ିଟା ନିଶ୍ଚିନ୍ତ ଭଲ ହେବ। ସେ ଭାଉଜମାନଙ୍କୁ ଡାକିଲି, "ଓ ଅପା, ଓ ନାନୀ, ଆସ, ଟିକେ ଟିକେ ମୋତେ ହେଲ୍ପ କର, ତମେ ପା କହୁଥିଲ।" "ହଁ ହଁ, ଯିବୁ," ଦୂରରୁ ଶୁଭିଲା ମୋତେ। ଆସୁଛନ୍ତି ବୋଧେ, ଆସିବା ଆସିବା ହେଇଗଲେଣି। ଆଉ ଟିକେ ପରେ ସେମାନେ ଆସି ପହଞ୍ଚିଯିବେ ଆଉ ମୋର ବଢ଼ି ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଦିଦି ଆସିବେ ଆସିବେ କହୁଥିଲେ ବଢ଼ି ପକେଇବା ପାଇଁ, କୁଆଡ଼େ ଗଲେ? ଛାତ ତ ପୁରା ଫାଙ୍କା ଅଛି। ଆଉ କାହାନ୍ତି ଦିଦି? କାହାନ୍ତି ଦିଦି? ଆସିଲେ ଏଇପଟେ ବସିବ, ଖରା ହେଇଛି, ଏପଟେ ଭଲ ସୁବିଧା ହେବ ବସିଲେ। ଆଉ ଦେଖନ୍ତୁ, ମୋର ବଢ଼ି ପକା ଷ୍ଟାର୍ଟ ହେଇଗଲେଣି। ମନ ଇଚ୍ଛା ବଢ଼ି ପକାଉଛନ୍ତି। କିଏ ରସଗୋଲା ଭଳିଆ ପକେଇଲାଣି ତ କିଏ ଗୋଲାପଜାମୁ ଭଳିଆ ପକେଇଲାଣି। ହଉ, ଏପଟେ ଯେଉଁ ଭାଉଜ ବସିନାହାନ୍ତି, କନକ ଅପା, ଆମେ ତାଙ୍କୁ ଶ୍ରଦ୍ଧାରେ କନକ ଭାଉଜ ଡାକୁ। ଆଉ କିଏ ବଢ଼ି ପକେଇଲା ବେଳେ ହସେ ଆଜ୍ଞା? ବଢ଼ି ପକେଇବାଟା କେତେ ଯେ କଷ୍ଟ ତ ଜାଣିଥିବେ। ଆଉ ଦେଖନ୍ତୁ, ସିଏ କହୁଛନ୍ତି, "ମୋ ମୁହଁ ଯଦି ଦେଖେଇବ ତାହେଲେ ତମ ଭିଡ଼ିଓରେ, ତାହେଲେ ମୁଁ ବଢ଼ି ପକେଇବି।" ଆଉ ଟିକେ ସ୍ମାଇଲ୍। ହଁ, ବଢ଼ିଆ ହେଲା। ହଉ, ଚାଲ ଆଗକୁ ବଢ଼, ମୋର ଆଗେ କାମ ସାରିଦିଅ। ସେମାନେ ସବୁ ରୋଷେଇ ସାରିକି ଆସିଛନ୍ତି, ମୁଁ ତ ରୋଷେଇ ବି ଆରମ୍ଭ କରିନି। ଆଉ ଆସିଗଲେ। ଏଇଠି ଦେଖନ୍ତୁ, ଦୁଇ ଜଣ ଆସିବେ ନୂଆ। ଏଇ କିଏ ରେ? ଇଏ ହେଲା ଶଙ୍କର। ଆଉ ଏପଟେ କିଏ? ଏପଟେ ଦେଖନ୍ତୁ, ଏପଟେ ହେଲା ପାରା, ମାନେ ପାର। ଶଙ୍କର, ପାର ନୂଆ ସଦସ୍ୟ ଏଇ ଛାତ ଉପରେ। କହିଲାଠୁ ସେମାନେ କେମିତି ହସୁଛନ୍ତି। ସତ କଥା ପା, ନୂଆ ନୁହଁ କି? ତମେ ସିନା ପୁରୁଣା ହେଇଗଲାଣି। ଆଉ ଭାଉଜ, ମୋର ଶୀଘ୍ର ଶୀଘ୍ର ପକେଇ ଦିଅ ଟିକେ ବଢ଼ି, ମୁଁ ପା ରୋଷେଇ କରିନି, ରୋଷେଇ କରିବି। ଏମାନେ ରୋଷେଇ କରି, ମାଛ ଭାଜି, ପଖାଳ କରି, ପୁରା ସବୁ କାମ ସାରିକି ଆସିଛନ୍ତି। ମୋର କିଛି କାମ ସାରିନି। ଆଉ ଏପଟେ ଦିଦି କୁଆଡ଼େ ଗଲେ? ଦିଦି, ତମ ବଢ଼ି କୁଆଡ଼େ ଗଲା? ଏପଟକୁ ଆସ, ଏପଟକୁ ଆସ। ଦିଦି କୁଆଡ଼େ ଗଲେ? ଏପଟେ ମୁଁ ହେଣେଇ ଚାଲୁଛି, ମାନେ ସବୁ ଯାକ କଷ୍ଟ କାମ ମୋତେ ଦେଇଛନ୍ତି। ଆଉ ମୋ ବିକଳ ସହି ନପାରି ସ୍ୱାମୀ ଆସିଲେ ଛତୁଆ ନେଇ। କହିଲେ, "ଛତୁଆ ଟିକେ ପିଇ ଦିଅ ଆଉ ବଳ ହେଇଯିବ, ତାପରେ କାମ କରିବ।" ସେଠୁ ମୁଁ କହିଲି, ଆଉ ଭଲ ହଉ ମନ୍ଦ ହଉ, ଯାହା ଆସିଛି ଖାଇଦେବା, ନହେଲେ ସତରେ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଆଉ ମୋର ବଢ଼ି ପକା କାମଟା ପୁରା ସରିଆ ସରିଆ ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ସେମାନେ ତାଙ୍କର ବଢ଼ି ପକାନ୍ତୁ, ମୁଁ ଯାଉଛି ରୋଷେଇ କରିବି। ରୋଷେଇ ଆଜି କ'ଣ କରିବି? ସେମାନେ ତ ମାଛ କରିଛନ୍ତି, ଆଉ ଆମର ବି ସେଇ ମାଛ ଟିକେ କରିଦେଲେ ହୁଅନ୍ତା। ବଢ଼ି ପକା ସରି ସରିଆ ଗଲା ଆଉ ମୁଁ ଚାଲିଲି। ସେମାନେ ପକଉଥାନ୍ତୁ, ମୁଁ ଲୁଚିକି ଏଠୁ ଗଲି। ମୁଁ ଯିବି ସେପଟେ ରୋଷେଇ ସାରିଦେବି। ରୋଷେଇ ସାରିଲା ବେଳକୁ ତାପରେ ଏପଟେ ବଢ଼ି କାମ ବି ସରିଯାଇଥିବ। ଏପଟେ ଭାଉଜ, ମୁଁ ଯାଉଛି, ତମେ ସେତିକି ବଢ଼ି ପକାଅ, ମୁଁ ଯାଉଛି। ଆଉ ନହେଲେ ମୋତେ କିଛି କହିବନି ହେଲା, ମୋ ଉପରେ ରାଗିବନି। ଭାଉଜ କ'ଣ ମୁହଁ ମୋଡ଼ିଦେଲେ ନା କ'ଣ? ନା ନା ନା, ଭାଉଜ ବହୁତ ଭଲ। ଆଉ ମୋ ବଢ଼ି ପକେଇଦେଲେ। ଦେଖନ୍ତୁ, ମୋର ଗୋଟେ ପଟେ ଏପଟଟା ଟିକେ ଧଳା ଦେଖାଯାଉଛି, ଏପଟଟା ଭଲ କି ଫେଣା ହେଇଛି। ଆଉ ସେପଟଟା ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାହେଇଛି, ସେଟା ଟିକେ ଭଲ କି ଫେଣେଇ ହେଲାନି। ହଉ ଛାଡ଼, ରୋଷେଇ କରିବା। ରୋଷେଇରେ ମୁଁ ଆଜି କରିଛି ମାଛ ମୁଣ୍ଡ ଛେଞ୍ଚଡ଼ା, ଏଠି ଭାକୁର ମାଛର ଝୋଳ। ଆଉ ସେପଟେ କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି? କାହିଁ କାହିଁ, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଅଛି। ଖୁଲ ଯା ସିମ୍ ସିମ୍ ଖୁଲ ଯା। ଏଇଟା ହେ ଦେଖନ୍ତୁ, ଏଇଟା ହେଲା ବାଇଗଣ ଭଜା। ଆଉ ମୋ ବାଇଗଣ ଭଜା ଆଉ ରୋଷେଇ ବଢ଼ି କେମିତି କ'ଣ ହେଇଛି, ମୋତେ ନେକ୍ସଟ ଭିଡ଼ିଓରେ କହିବେ ସାଙ୍ଗମାନେ। ଏଇଠି ରହୁଛି, ବାଏ ବାଏ।